ବାପା ମୋଲ ଲାଗିଲା ସମୟରେ ଯେଉଁ ପୁଅମାନେ ମୁହଁ ଲୁଚେଇ ଚାଲି ଯାଉଥିଲ ନା, ସେହିମାନଙ୍କ ପାଇଁ ଏହି ଛୋଟିଆ ଭିଡିଓଟି। Oh my ଭାଇ, God. ଏକ ବାସ୍ତବ ଘଟଣା କହୁଛି। ଯଦି ଆପଣଙ୍କୁ ଠିକ ଲାଗେ, ନିଶ୍ଚୟ ସେ ପୁଅର ଠିକ ଭୁଲ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। କଲେଜରେ ପଢୁଥିବା ଗୋଟେ ପୁଅ ନିଜର ଗାର୍ଲଫ୍ରେଣ୍ଡ ସହ ବଜାର ବୁଲିବାକୁ ଯାଇଛି। ସେ ସମୟରେ ବାପା ଷ୍ଟେସନରୁ ଗୋଟେ ଝୋଡ଼ି ବ୍ୟାଗ ମୁଣ୍ଡେଇ ପରିବା ବିକ୍ରି କରୁଛନ୍ତି। ପୁଅ ଯେତେବେଳେ ତାଙ୍କ ବାପାଙ୍କୁ ଦେଖିଛି, ସେତେବେଳେ ସେ ଏପାଖକୁ ମୁହଁ ଲୁଚେଇ ଚାଲି ଯାଉଛି। ଯେତେବେଳେ ବାପା ଝୁଣ୍ଟି ପଡ଼ିଛନ୍ତି, ସେତେବେଳେ ସେ ପାଖରେ ଥିବା ଅନେକ ଲୋକ ଆସି ତାଙ୍କୁ ଉଠଉଛନ୍ତି। ବୃଦ୍ଧ ଲୋକଟିକୁ କିଏ କୋଳରେ ଧରିଛି ତ କିଏ ଗୋଡ଼ ଘଷି ଦଉଛି, କିଏ ମୁଣ୍ଡରେ ହାତ ମାରୁଛି ତ କିଏ ପାଣି ପିଇବାକୁ ଦଉଛି। କିନ୍ତୁ ପୁଅ ଗାର୍ଲଫ୍ରେଣ୍ଡ ସହ ଅଛି ବୋଲି ସେ ଜାଗାକୁ ଯାଉନି। ଆରେ ଭାଇ, ତତେ ସେମାନେ ପାଠ ପଢେଇଥିଲେ। ଗାଁ କଲେଜରେ ନ ପଢେଇ ତତେ ସହରରେ ପଢେଇଲେ। ତୁ ଆଜି କଲେଜ ଯାଇଛୁ ସତ, ତୋ ବାପା ଯେତେବେଳେ ବେପାର କରିବାକୁ ଯାଉଥିଲା ନା, ସେ ପଇସା ତୋ ପାଇଁ ହିଁ ସଂଗ୍ରହ କରୁଥିଲା। ଆରେ, ତା ପାଦରେ ଚପଲ ନଥିଲା, ତୋ ପାଦକୁ ସେ ଜୋତା ଦେଇଥିଲା। ଏହା ବୋଧେ ବାପାର ଭୁଲ ଥିଲା। ତୁ ଯେତେବେଳେ ସାଇକେଲ କିଣିବାକୁ କହିଥିଲୁ ନା, ବାପା ତୋତେ ମନା କରିନଥିଲା। ଯେତେବେଳେ ଗାଡି କିଣିବାକୁ କହିଲୁ ନା, ତଥାପି ବାପା ତୋତେ ମନା କରିନଥିଲା। ଯେତେବେଳେ ବାପା ଏତେ ସବୁ ତୋ ପାଇଁ କରିଛି, ଆଜି ତୁ ସାଧାରଣ ଗୋଟେ ଝିଅ ପାଇଁ ନିଜ ବାପାକୁ ଦେଖି ମୁହଁ ଆଡେଇ ଚାଲି ଯାଉଛୁ। ଏ ଭିଡିଓଟା ସେହିମାନଙ୍କ ପାଇଁ ଆଉ ସେହି ପୁଅ ପାଇଁ ବନେଇଛି। ଯଦି ସେ ଶୁଣୁଥିବ ନା, ନିଶ୍ଚୟ ନିଜକୁ ବଦଳାଇବା ପାଇଁ ଚେଷ୍ଟା କରିବ।